সেটা না পুরা পড়ে উড়ি ভিডিও স্টার্ট হওয়া গরু সাবস্ক্রাইব লাইক আর বেল আইকন কো খুম্পিবা কো পড়িবো এটা অপশন নো বাধ্যতামূলক কষ্ট ও হো বিজ্ঞাপন সরিলা ভিডিও দেখো সুন্দর রোড পুরা ବରହମପୁର ପହଞ୍ଚିଲା ବେଳକୁ ବରହମପୁର ଲୋକ ଖୋଜିଲେ ଆରେ ଜିତୁ ଭାଇ କୁଆଡେ ଗଲେ ବରହମପୁର ହବ ଖୋଜିଲେ ସବସ୍କ୍ରାଇବର ଗୁଡା କହିଲେ କିଏ ଆସିନାହାନ୍ତି ନେକ୍ସଟ ରାଇଡ୍ରେ ଆସିବେ ମତେ ଆଗରୁ କହିଥିଲେ ମୁଁ ଜାଣିନି ଜିଏ ସଚ ମାନେ ଯିବା କଥା ନା ମୁଁ ଜାଣିନି ତମେ ହଠାତ୍ ଦେଖିଲେ ଦି ଦିନ ଚାଲ ଚାଲ କିନ୍ତୁ କଂଗ୍ରାଚୁଲେସନ୍ ପାର୍ଟି ଦବ ଲକ୍ଷ୍ୟ ହେଇଗଲା ହେଇ ମର୍ଣ୍ଣିଙ୍ଗ ସୋ ଆଜି ଗୋଟେ ସିକ୍ରେଟ୍ ବାଟଟା ତୁମକୁ ଦେଖାହବ ଅଂଶୁବା ଦେଇକି ଆମେ ଯୋଉ ଲାଷ୍ଟ ମୁଁ ଯୋଉ ଏଇ ଯୋଉ ମୁଣ୍ଡଳିବାଲା ଯୋଉ ଜଙ୍ଗଲ ମେଘା ଜଙ୍ଗଲରେ ଆମେ ଦେଖେଇଥିଲୁ ସେଇଠୁ ଆମେ ଯୋଉଠି ପହଞ୍ଚିଥିଲୁ ସେଇଠି ଗୋଟେ ମଝିରେ ଗୋଟେ ଟି ଥିଲା ଆମେ ଲାଷ୍ଟ ଥର ଲେଫ୍ଟ ଯାଇଥିଲୁ ସେଇଠି ମୁଁ ଟିକେ ନାକୁ ଦେଖେଇଥିଲି ଏଇଥିରେ ଆମେ ରାଇଟ୍ ଯାଇ ଗୋଟେ ଲୁପ୍ ପୁରା ସାରିକି ସେ ବଢିଆ ସୁନ୍ଦର ରାସ୍ତା ତଳେ ତାର ଗୁଗଲ୍ ମ୍ୟାପ୍ ଲିଙ୍କସ୍ଟା ଟୋଟାଲ ତଳେ ପଡ଼ିଛି ଏବେ ଚାଲ ତୁମ ଗାଡ଼ି ଗୁଡ଼ା ଦେଖେଇ ଦେଉଛି କ'ଣ କ'ଣ ଗାଡ଼ି ସବୁ ଆସିଛି ଆଜି ପୁରା ଲମ୍ବା ଲାଇନ୍ ଅପ୍ ଆଉ କାଲି ରାଇଡ୍ରୁ ଆସିଲା ପରେ ପୁରା ଦେହ ହାତ ଫୁଲ୍ ଦରଜ ହେଇଯାଇଥିଲା ହେଲେ ମୁଁ ଭାବିଲି ନାଇଁ ସଣ୍ଡେ ରାଇଡ୍ ଯଦି ନ ସାରିଲେ ହବନି କାଇଁ ୱିକ୍ ସାରା ଏତେ ଟେନସନ୍ ହେଇଯାଏ ଅଫିସରେ ବସି ବସି କାମ କରି କରିକି ସଣ୍ଡେ ରାଇଡ୍ଟା ନହେଲେ ହବନି ସେ ରାଇଡ୍ଟା ସାରିକି ଯିବା ଘରକୁ ତ ଫାର୍ଷ୍ଟ ହେଲା BMW GS850 ତାପରେ ନିଞ୍ଜା ନା ଏଇଟା ହେଲା Z900RS BMW ବ୍ୟାଗର ରକେଟ୍ 3 V4S ଭର୍ସେସ୍ 1000 ନିଞ୍ଜା 1000 ହାର୍ଲି S1000 RR ଇଣ୍ଡିଆନ୍ କାୱାସାକି Z1000 ଗୋଲ୍ଡ ୱିଙ୍ଗ ଭର୍ସେସ୍ ଇଞ୍ଜିନ୍ ବ୍ରେକିଂ ଇଞ୍ଜିନ୍ ବ୍ରେକିଂ ଇଞ୍ଜିନ୍ ବ୍ରେକିଂ ହଉଥିଲା ଆଜି ହେଲେ ପୁରା ଫୁଲିକି ମୁଁ ପଛରେ ସେଇ ଦିଟା ଗାର୍ଡ ଦେଖି ଖୁସି ହେଇଗଲି ଗାର୍ଡଟା ପୁରା ବଢିଆ କାମ ଦବ ଏବେ ଏବେ ପୁରା ଷ୍ଟାଣ୍ଡ ନ ଲାଗିଲେ ଥିଲା ପଣ ଲଗେଇ ନାହିଁ ବାହାରି କାର ଭଳିଆ ଜାଗା ନେଇ ଯାଉଛି ଲାଗୁଥିଲା କି ଆଗରେ ଲାଗିଛି ବାକି ସେ ଗାର୍ଡ ଟା ପୁରା କାର ଭଳିଆ ଜାଗା ନେଇକି ଯାଉଛି ଦିପଟରେ ଆହୁରି ଭଲ ନା ତାଙ୍କ ପାଇଁ ବଢିଆ ନା ତାଙ୍କ ପାଇଁ ବଢିଆ କଣ ତମେ ପଶିଯାଇଛ ସାଇଡ୍ରେ ଯିବ ସାଇଡ୍ରେ ଦିପଟ ବାଛି ପଛରେ ପଛରେ ଫେରେ ଖସିଯିବ ଦେଖିକି କମିଯିବ ରାଇଡର ଗାଡି ଏକ୍ସଟ୍ରା ରାଇଡର ବି ନାହାନ୍ତି ପୁରା ଉଡିକି ଯାଇକି ଡାଇଭରସନ ଭିତରେ ସେ କଣ କରୁଛି ବହୁତ ସ୍ପିଡ ଚଲଉଛି ଆଉ ଯିଏ ଫାଷ୍ଟ ଲୋକ ଯାଉଛନ୍ତି ବି ସିରିୟସ ପୁରା ଲୋକ ପୁରା ଉପରକୁ ଯାଉଛନ୍ତି ଓକେ ଓ ସେଠି ଗୋଟେ ପ୍ୟାଲେସ ବି ଅଛି ସେ ରାସ୍ତାରେ ବି ସୁନ୍ଦର ହେଇଛି ସନ୍ଡେ ସନ୍ଡେ ମାନେ ଆଉ ଗୋଟେ ସନ୍ଡେ BSC ରାଇଡ୍ ଆଣ୍ଡ ଆପ୍ରେ ଦେଖାଉଛି ଆଜି ପାଖାପାଖି 15 ଆସିବେ ଦେଖିବା ପହଞ୍ଚି ମୁଁ ଦେଖୁଛି କ'ଣ କ'ଣ ବାଇକ୍ ଆସି ଫାର୍ଷ୍ଟ ତ ମୋତେ ଯାଇକି ତେଲ ଭରିବାକୁ ପଡ଼ିବ କାଲି ବରହମପୁରରୁ ଆସିଲା ପରେ ଆଉ ଜମା ଏନର୍ଜି ନଥିଲା ଗାଡ଼ିକୁ ସଫା କରିବା ପାଇଁ କି ତେଲ ଭରିବା ପାଇଁ କି ଗାଡ଼ିକୁ ଏବେ ଜଷ୍ଟ ରାତି 4:30 ଉଠିକି ସଫା କଲି ରେଡ଼ି ହେଇକି ଆସିଲି ତ GS ପୁରା ମାନେ ଧୂଳି ହେଇକି ଚୁର GS ନେଇକି ଜୋରଦାର ଆଜି ଗୋଟେ 2 ଘଣ୍ଟା ଲାଗି ପଡ଼ିକି ପୁରା ସଫା କରିବାକୁ ପଡ଼ିବ ତାପରେ ଯାଇକି S1000 ଆଜି ଦେଇକି ମୋତେ ଯାଇକି ସ୍କ୍ରାମ୍ବଲର୍ଟା ନେଇକି ଆସିବାର ଅଛି କାର୍ ସ୍ପାରୁ ତ ସନ୍ଡେର ଏତିକି କାମ ସରିଲେ ଫେର ଯାଇକି ଭିଡ଼ିଓ ଏଡ଼ିଟ୍ ହେବ ସନ୍ଧ୍ୟାରେ ଚାଲ ଏବେ ଜଲ୍ଦି ସେ ଯିବା ତେଲଟା ଭରିଦେବା ହଁ ଆଜି ମୋର ଟିକେ ଲେଟ୍ ହେଇଗଲା ସବୁଠୁ ଫାଷ୍ଟ ଗଲୁ ଟିକେ ଭାଇ ତାପରେ ଅମନ Z900 ବିକାଶ ରକେଟ୍ 3 ଚନ୍ଦନ V4S ରକ୍ ଭାଇ ଭର୍ସେସ୍ ନିଞ୍ଜା 1000 ହାସିମ ଭାଇ ଜିତୁ ଭାଇ GS850 ଦିଶାନ ଭାଇ ଇଣ୍ଡିଆନ୍ ରାଜେନ୍ଦ୍ର ଭାଇ ଗୋଲ୍ଡ ୱିଙ୍ଗ ପଛରେ ଆସୁଛନ୍ତି ମୁନା ଭାଇ Z1000 ଆଣ୍ଡ କୁଲିଆ ଭାଇ RS1250 କାଲି ଆମ ବରହମପୁର ରାଇଡ୍ର କେହି ଆଜି ରାଇଡ୍ରେ ଆସିନାହାନ୍ତି ଟୋଟାଲ ଥକିକି ଜୋର ହେଇଯାଇଥିବେ ପୁରା ମୁଁ ଆକ୍ଚୁଆଲି ବି ପୁରା ନିଦରେ ଶୋଇଥିଲି ଗୋଡ଼ ହାତ ପୁରା ଦରଜ କିନ୍ତୁ ନାହିଁ ସଣ୍ଡେ ରାଇଡ୍ ଯଦି ନ ହେବ S1000 ନ ବାହାରିଲେ ହେବନି ଭାଇ କାଲି ଯେଉଁ 500 km GS ପୁରା 8 ଚଲେଇକି ଏବେ ତଳୁ ଘିକି ପିଠି ଭାଙ୍ଗି ଚଲେଇଲା ବେଳକୁ ପୁରା ପିଠି କ'ଣ ହେଇଗଲାଣି ଓହୋ ଆଉ ଆଜି ଆକ୍ଚୁଆଲି ଆମେ ଗୋଟେ ସିକ୍ରେଟ୍ ରୋଡ଼୍ଟାକୁ ଯିବୁ ଏଇ ରୋଡ଼୍ ବହୁତ ଲୋକ ଜାଣିଥିବେ ବହୁତ ଲୋକ ଜାଣିବି ନଥିବେ ତ ବେସିକାଲି ମୁଁ ଯେଉଁ ଗୋଟେ ଭିଡ଼ିଓଟା ବନେଇଥିଲି ମେଘା ଜଙ୍ଗଲ ଉପରେ ଯଦି ତମେ ଦେଖିନ ମୁଁ ଉପରେ ଏଠି ଲିଙ୍କ ପକେଇ ଦେଉଛି ଯାଇକି ଦେଖ
ସେଇ ରୋଡ଼ ଯେଉଁଠି ମୁଁ ଏଣ୍ଡ ଦେଖେଇ ଦେଇଥିଲି, ତାପରେ ରାଇଟ୍ ଆଉ ଲେଫ୍ଟକୁ ଖତରନାକ ଦୁଇଟା ସିନିକ୍ ରାଉଟ୍ ଅଛି। ତାର ରାଇଟ୍ଟାକୁ ଆମେ ଆରଥର ଯାଇଥିଲୁ, ମୁଁ କିଛିଟା ଭିଡ଼ିଓ ଦେଖେଇଥିଲି, ବାକି ତାର ଡିଟେଲ ଭିଡ଼ିଓ ମୁଁ ବନେଇନି, କେଉଁଦିନ ଗୋଟେ ବନେଇକି ଦେଖେଇଦେବି। ବାକି ଆଜି ଆମେ ତାର ଲେଫ୍ଟକୁ ଯିବୁ, ମାନେ ଅଂଶୁପା ହେଇକି ଯିବୁ, ଯେଉଁ ରୋଡ଼ଟା ସେଇଟା ଯିବୁ। ସେଇ ରୋଡ଼ଟା ମୁଁ ତୁମକୁ ଦେଖେଇବି, ସେଇଟା ଗୋଟେ ବଢ଼ିଆ ସୁନ୍ଦର ରୋଡ଼ଟା। ଆମେ ଯେତେବେଳେ ଫୁଲବାଣୀରୁ ଫେରିଥିଲୁ ଆମେ ସେଇ ରୋଡ଼ରେ ଆସିଥିଲୁ, ଆଜି ଯାଇକି ମୁଁ ତୁମକୁ ସେଇ ରୋଡ଼ଟା ଦେଖୁଛି। ବହୁତ ହି ସୁନ୍ଦର ରୋଡ଼, ଆସିପାରିବ ଆଉ ବେଶୀ ବି ଦୂର ନାହିଁ ଭୁବନେଶ୍ୱରଠୁ, ମସ୍ତ ଗୋଟେ ସର୍ଟ ରାଇଡ଼୍ରେ ଆସିପାରିବ। ଚାଲ ତାହେଲେ ଦେଖିବା ସେଇ ରୋଡ଼ଟା କେମିତି କ'ଣ ହେଇଛି। ତାହେଲେ ଏଇ ଯେଉଁ ଆଠଗଡ଼ବାଲା ଯେଉଁ ଏପଟ ସେପଟ ଯେଉଁ ଟର୍ଣ୍ଣଟା ଅଛି ମୁଣ୍ଡଳୀ ପାଇଁ, ତ ମୁଁ ଏପଟକୁ ରାଇଡ଼୍ ଯିବାକୁ ପଡ଼େ, ସେ ଯେଉଁ ମେଘା ଜଙ୍ଗଲ ପାଇଁ ରାଇଡ଼୍ ଯିବାକୁ ପଡ଼େ, ଏଇଠୁ ତୁମକୁ ଲେଫ୍ଟ ଯିବାର ଅଛି, ପୁରା ସିଧା ଅଂଶୁବାବାଲା ରାସ୍ତାଟା। କିଏ ମୁଁ ଆସିଥାନ୍ତି ପୁରା ଗୋଡ଼ା ଦେଖିଲ, କେହି ଆସିଥାନ୍ତି ବହୁତ ଲେ, କାଲି ଯେଉଁ ବର୍ଷା ହେଲା ମାନେ ପୁରା ଡେଞ୍ଜର ରହିଗଲା। ବାକି ସିଏ ଚଲେଇକି ଏଇଟା ଚଲେଇଲା ବେଳକୁ ପୁରା ପିଠି ଭାଙ୍ଗି ଯାଉଛି, ସିଏ ପୁରା ଆରାମ ନା ଜଣାପଡ଼ୁନି, 500 କିଲୋମିଟର କାଲି କେତେବେଳେ ସରିଗଲା ଜଣାପଡ଼ିଲାନି। ଇଏ ଉଡ଼ି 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 ଯିବ, ସବୁ ଥକିକି ଗୋଡ଼ାର ଦରଜ ହେଇଯାଇଥିବ, ମୋରି ପୁରା ଦରଜ ହେଇଯାଇଥିଲା। ମୁଁ ଆଉ କହିଲି ନାଇଁ ଆସିଯିବ, ଆସିଗଲେ କି ପୁରା ହାତୀ ରାସ୍ତାରେ ଗଲା ଭଳିଆ ସାଇଡ୍ରୁ ଦେଖିଦେଲେ ଡରିଯିବ ସାଇଡ୍ ବାଲା ଲୋକ। ରକେଟର ଜିଟି ପୁରା ଏକା ଗୋଟେ ଷ୍ଟ୍ରିପ୍ ଅଛି ଖାଲି, ଆଉ 30 କିଲୋ କମେଇ ଦେଇଛନ୍ତି ଆଉ, ନା 30 କିଲୋ କମ୍ ଅଛି, 30 କିଲୋ ଲେସ୍। ହଁ ହଁ ପଛଟା ସେଇଟା ଆଡ଼ନ୍ଟା ଗୋଟେ ଲଗେଇ ହେବ, ସେଇଟା ଭଲ ଦେଖାଯିବନି, ଏମିତିରେ ନଣ୍ଡା ହିଁ ବଢ଼ିଆ ଦେଖାହେଉଛି, ଏମିତି ହିଁ ବଢ଼ିଆ ଦେଖାହେଉଛି, ବ୍ଲାକ୍ରେ ଖତରା ଦେଖାହେଉଛି। 30 କିଲୋ ବାକି କମ୍ କାହିଁକି, ଗାଡ଼ି ଯେହେତୁ ବହୁତ ଓଜନ ହେଇଯାଉଛି, ଲୋକ କିଣୁନାହାନ୍ତି, ସେଇପାଇଁ ସେମାନେ ଓଜନ ଟିକେ କମେଇଛନ୍ତି, 30 କିଲୋ ପୁରା ଟ୍ରିମ୍ କରିଦେଇଛନ୍ତି ଆଉ। ତମକୁ ଚଲେଇଲା ବେଳେ କ'ଣ ଓଜନ ଲାଗୁଛି, ଚଲେଇଲା ବେଳେ ଜଣା ଜଣ ଟର୍ଣ୍ଣ ମାରିଲା ବେଳକୁ ଗୋଟେ ଆଡ଼ୁ ଟାଣୁଥିବ ନା। ହଁ 30 କିଲୋ ଲଟ୍, ହଁ 30 କିଲୋ ତ ଗୋଟେ ଡମ୍ବଲ ଆଉ। ଏଇ ରାସ୍ତାଟା ବଢ଼ିଆ ସୁନ୍ଦର ହେଇଛି ଅଂଶୁବା ପର୍ଯ୍ୟନ୍ତ, ଏଇ ରୋଡ଼ଟା ପୁରା ଏମିତି ଦୁଇପଟେ ଗଛ ପୁରା ଛାଇ ହେଇଛି। ସବୁଠୁ ଲାଷ୍ଟରେ ଭିଡ଼ିଓ ନେବା ପାଇଁ ଅଛନ୍ତି ଲାଇନ୍ରେ, ପଛରେ ସୁମେନ୍ଦ୍ର ଜେନା ଯଶୱନ୍ତ ଡବଲ ଆର୍, ତାପରେ ଆସିଯାଇଛନ୍ତି ଲାଇନ୍ରେ ଚନ୍ଦନ ଦାସ ସୁଗାଡ଼ି ଭି ପରେସ, ତାପରେ ଆଗ ଲାଇନ୍ରେ ଅଛନ୍ତି ବିକାଶ ଦାସ ଟ୍ରାମ୍ପ ରକେଟ 3, ତାପରେ ଆଗରେ ଅଛନ୍ତି କିଏ ରକେଟ ନୁହଁ ବସିସ୍ ରକ୍ ଭାଇ, ଧୀରେ ଯାରେ ସ୍କୁଟି ଭାଇ ନା ବ୍ରେକ୍ ଲାଗିବନି, ଓ ବିନି ଭାଇ ଭି ଷ୍ଟର୍ମ ମୁନା ଭାଇ ଜି 1000 ଅମନ ଜି 900 ଆର୍ ଏସ୍ ରକ୍ ଭାଇ ଭର୍ସେସ୍ 1200 ଭର୍ସେସ୍ 1000 ସରି ରକ୍ ଭାଇ ଭର୍ସେସ୍ 1000 ଲୁଲିଆ ଭାଇ ଲିଡିଂ ଦ ଫ୍ରଣ୍ଟ BMW ବ୍ୟାଗର ପୁରା କାଚ ବାଙ୍କି ଡମ୍ପଡ଼ା ହଳଦିଆ, ଏ ସିଧା ରାସ୍ତାଟା ଯିବ ପୁରା ଅଂଶୁବାଲି ଏକୁ। ଏବେ ରକ୍ ଭାଇ ଚଲାଉଛନ୍ତି ରକେଟ ଆଉ ବିକାଶକୁ ଦେଇଦେଇଛନ୍ତି ବସିସ୍, ବିକାଶ ଭାଇ ବସିସ୍ରୁ ଓହ୍ଲେଇଲେ ଷ୍ଟ୍ରେଟ୍ କହିବ କି ଭାଇ ଗୋଟେ GS ଦରକାର, କ'ଣ ଏଇ ଗାଡ଼ି ଗୁଡ଼ାକ ଯେ ସିଧା ଆଡ଼ଭେଞ୍ଚର ଟୁର୍, ତମେ ଥରେ ବସିଗଲେ ତାପରେ ଖାଲି ଇଚ୍ଛା ହେବ ଗୋଟେ ଆଡ଼ଭେଞ୍ଚର ଟୁରିଂ ଆଉ। ପେପର୍ଡ଼ ଏବେ ସିଧା ଅଂଶୁପା ଲେକ୍ 2 କିଲୋମିଟର୍ସ, ଓକେ ଏଇ ରାସ୍ତା ହିଁ ବଢ଼ିଆ, ରକ୍ ଭାଇଙ୍କୁ ରକେଟ ଥିଟା ପୁରା ପଶିଯାଉଛି। ଏଇଟା ଆସି ଯେବେ ଅଂଶୁପା କ'ଣ ଲେଖା ହେଇଥିଲା ଗୋଟେ ୱେଲକମ୍ ଟୁ ଅଂଶୁପା ସାରାଣ୍ଡା, ଏଇ ରାସ୍ତାରେ ଆମେ ଲାଷ୍ଟ ଥର ଆସିଥିଲୁ, ବାକି ସେଇଥର ଯେବେ ଆସିଥିଲୁ ବହୁତ ଜୋର ବର୍ଷା ହେଉଥିଲା, ଆଜି ଭଲ ଟିକେ ଛାଇ ଅଛି, ଲେକ୍ ଭିୟୁଟା ଏବେ ଯାଏଁ ଆସିନି, ସାଇଡ୍ ସାଇଡ଼୍ରୁ ଟିକେ ଟିକେ ଦେଖାହେଉଛି। ପୁରା ଗୋଟେ ମାନେ ସର୍କଲ ହେଲା, ରାଉଣ୍ଡ ଟ୍ରିପ୍ ଗୋଟେ ହେଇଗଲା ବୋଧେ ଭୁବନେଶ୍ୱରରୁ ଅଂଶୁପା, ଅଂଶୁପାରୁ ଏବେ ବ୍ୟାକ୍ ଭୁବନେଶ୍ୱର, ପୁରା ଗୋଟେ ସର୍କଲ ହେଇକି
ମୁଁ ତଳେ ପୁରା ରାଉଟ୍ର ମ୍ୟାପ୍ଟାକୁ ପକାଇ ଦେଉଛି, ଯାହାକୁ ଏଇ ଛୋଟ ରାଇଟ୍ ଆଡ଼େ କରିବାର ଅଛି। ଛୋଟ ତ କୁହାହେବ ଯିବନି, ଏଇଟା ଭୁବନେଶ୍ୱରରୁ ଟୋଟାଲ୍ ରାଉଣ୍ଡ ଟ୍ରିପ୍ ବୋଧେ 100 କିଲୋମିଟର କ୍ରସ୍ କରିଯିବ, 120 କିଲୋମିଟର ବୋଧେ ଟୋଟାଲ୍ ହେବ। ବହୁତ ହି ସୁନ୍ଦର ରାସ୍ତାଟା, ଆରାମସେ ଆସିପାରିବ, କେଉଁ ବି ଗାଡ଼ି ଆସିପାରିବ, ଏମିତି ନାହିଁ କି ଖାଲି ଛୋଟ ୟା ବଡ଼ ଗାଡ଼ି ଆସିପାରିବ, କେଉଁ ବି ଗାଡ଼ି ଆସିପାରିବ, ସୁନ୍ଦର ରାସ୍ତା। ବା ସେଇ ରାସ୍ତାଟା ଆସିକି ଏଇଠି ମିଶିଲା, ଏଇଠୁ ରାଇଟ୍, ଆଉ ଏଇଟା ଯିବ ଏବେ ଭୁବନେଶ୍ୱର। ଜାଗା ନାଁଟା କ'ଣ ଦେଖିବା, ଆଠଗଡ଼ କଟକ। ଓକେ, ଗାଡ଼ି ଦାମ କେତେ ହବା କଥା, କେତେ ହବା କଥା ଜାଣି ମାର, ଗୋଟେ ଗେସ୍ ମାର। 10-15 ଲକ୍ଷ ସେତିକି, 15 ଲକ୍ଷ କେଉଁଟା ଅଧିକ ପଇସା, ସବୁ ଏକା ପଇସା। ଆପଣଙ୍କ ସବୁ ଘର କେଉଁଠି, ଆମର ସବୁ ସିଆଡ଼େ, ମାନେ ମନ ଖୁସିରେ ସବୁ ବୁଲିବାକୁ, ମନ ଖୁସି କରିକି ବୁଲିବାକୁ, ମନ ଖୁସିରେ ବୁଲିବାକୁ ଆସିଛନ୍ତି। ଆଜ୍ଞା, ଏଇ ରାସ୍ତାଟା ସିଧା ଭୁବନେଶ୍ୱର ଯାଉଛି ତ, ଏଇଟା ସିଧା କୁଆଡ଼େ ଯାଉଛି, ମୁଣ୍ଡଳି ପାରିବ ମୁଣ୍ଡିଆ ପାହାଡ଼ ଦେଇକି ନଦୀ କରେ, ଏଇଟା ନଦୀ କରେ କରେ ସବୁ ନଦୀ ଦେଖିବେ, ଏଇଟା ନଦୀ କର କର ରାସ୍ତା, ଆଉ ସେପଟଟା ହାଇୱେ। ମୁଁ କହିଲି ବା ବିକାଶ ସେଟାକୁ ଚଲାଉଛି, ଏବେ କେବେ ଗୋଟେ ଆଡଭେଞ୍ଚର ଟୁରିଂ ଦରକାର, ପୁରା ସିଧା ଥରେ ବସିଗଲେ ଅଭ୍ୟାସ ହେଇଯିବ। ଆଜ୍ଞା, ନା ଷ୍ଟପ୍ ଟିକେ ନହେଲେ ଟିକେ ଆରାମ ଲାଗିବନି ନା, ପୁରା ପୁରା ଚଲେଇଲା ବେଳକୁ, ହଁ ଷ୍ଟପ୍ ଟିକେ ରହିବ ନା। ଆଉ ଏଇ ସିଧା ରାସ୍ତାର ନଦୀ ସାଇଡ଼ରେ ଯେଉଁ ଯିବ ତ, ମେନ୍ ସିନିକ ରାଉଟ୍ଟା କ'ଣ ଏଇଠୁ ଷ୍ଟାର୍ଟ ହେବ ବୋଲି ଭାଇ କହିଲେ, ଦେଖିବା। ମୁଁ ତ ଏଇ ରାସ୍ତାଟା କେବେ ଦେଖିନି, ମାଟି ରାସ୍ତା ଲିଡିଂ ଟୁ ଲେକ୍ ଫ୍ରଣ୍ଟ, ଲେଟ୍ସ ସି। ଏ ଇଏ ତ GSA ରୋଡ଼, ଏ ସନ୍ଥଜନ କାନ୍ଦିଲାଣି ଏ ରୋଡ଼ ଦେଖି। ଓହୋ, ମେନ୍ ସିକ୍ରେଟ୍ ରୋଡ଼ଟା ତ ଏଇଠି ଆସିଲା, ଇଏ ପୁରା ଗୋଟେ ଲୁପ୍, ବଢ଼ିଆ ରାସ୍ତା ହେଇଛି। ଜଙ୍ଗଲ ଭିତରେ ବି ଏତେ ସୁନ୍ଦର ରାସ୍ତା କେମିତି ବନେଇଛନ୍ତି ମାନିବାକୁ ପଡ଼ିବ। ଏ ପୁରା ଲୁପ୍ର ଗୁଗଲ୍ ମ୍ୟାପ୍ ରାଉଟ୍ ଲିଙ୍କ୍ଟା ଟୋଟାଲ୍ ତଳେ ଡେସ୍କ୍ରିପ୍ସନ୍ରେ ପକା ହେଇଯାଇଛି। ଓହୋ, ଏଇଟା ସେଇ ସିଧାଟା, ଏଇଟା ପୁରା ଗୋଟେ ଲୁପ୍ ବୁଲିବାରେ କି ଆସିଗଲା ସେ ଯେଉଁ ମେଘା ଜଙ୍ଗଲକୁ। ଆମେ ଗଲାବେଳକୁ 8 ଗଡ଼ରୁ ସେଇଠୁ ଲେଫ୍ଟ ହେଇକି ଯାଇଥିଲୁ, ଏବେ ପୁରା ବୁଲିକି ଗୋଟେ ଲମ୍ବା ଲୁପ୍ ନେଇକି ଆସିଗଲୁ, ଲମ୍ବା ଲୁପ୍ ନେଇକି ଆସିଲା ପରେ ଯାଇକି ଏପଟେ ସିଧା ସେଇ ମେଘା ଜଙ୍ଗଲ ଆସିଗଲା। ଏଇଟା ସେଇ ତ ଆମେ ସେପଟୁ ଯାଇଥିଲୁ, ଏପଟେ ବୁଲିକି ଆସିଲେ, ଆଉ ଏଇଟା ବଢ଼ିଆ, ଖତରନାକ, ଜବରଦସ୍ତ। ହଁ, ଧୀରେ ଧୀରେ ଆସିବେ ଆଉ ସିଧା, ଏଇଟା ସେଇ ରାସ୍ତାଟା ଆମେ, ଆପଣ ଆର୍ଥର ଆସୁନଥିଲେ ନା, ଏଇଟା ମୁଣ୍ଡରୁ ବାହାରିବ। ଆଜି ମୁଁ ସେକେଣ୍ଡ ଟାଇମ୍ ପାଇଁ ଏ ରୁଟ୍ରେ ହଜି। ଆର୍ଥର ତମର ହଜିଯାଇଥିଲ ନା, ଆର୍ଥର ତମର ସିଧା ପଳେଇଥିଲ, ଆମେ ଗୋଟେ ଟର୍ନ ମାରି ଯେଉଁଠୁ ଆସିଥିଲୁ ତମେ ସେଇଠୁ ସିଧା ପଳେଇଥିଲ। ଆପଣ ଏଠି ଆସୁଥିଲେ କି, ଆମେ ଏଇ ଜାଗାଟାକୁ ଦେଖିଲୁ ଏଇ ଲାଷ୍ଟ ମାନେ ମାସେ ଖଣ୍ଡେ ହେଲା। ହଁ ହଁ, ତିଗିରିଆ ବଡ଼ମ୍ବା ତିଗିରିଆ ବହୁତ ସାରା ଜାଗା ଅଛି, ବହୁତ ବେଶୀ ହେଇଗଲା, ଏତେ ପାଣି ପିଇ ହବନି, ମଣ୍ଡେ ଫେର ଅଫିସ ଯାଇ ଘିସି ହେବାକୁ ପଡିବ, ଫେର ନେକ୍ସଟ ସାଟର୍ଡେ କି ସଣ୍ଡେ ଦିନ ଆଉ ଗୋଟେ ଲମ୍ବା ରାଇଡ୍ ହେଲେ ଯାଇ ଫେର ଭିଡିଓ ଆସିବ। ଚଲୋ, ଅର୍ଡର୍ ବାଜୁ।